ଭାଉଜ କଣ କରୁଛ? ଆଉ କଣ କରୁଥିଲ ଏଠି? କିଛି ନାହିଁ। କାଇଁ ହାତ ଦେଖେଇଲ? ପଇସା ଚୋରି କରୁଥିଲ? ଆଉ ସେ ମତେ ଟଙ୍କାଟେ ଦଉନାହାନ୍ତି ଆଉ। ତା ମାନେ କଣ ତମେ ଚୋରି କରିବ? ଏତେ କଷ୍ଟରେ ସେ ଇନକମ କରି ଆଣି ପଇସା ରଖୁଛି, ତମେ ଏଠି ସବୁବେଳେ ଚୋରି କରୁଛ, ଆମେ କିଏ ରହୁନୁ ବୋଲି? ହାଁ ରୁହ ରୁହ ଏବେ ଭାଇକି ଯାଇ କହୁଛି। ମାନେ କଣ 20 ଟଙ୍କା ଦେଇ ମୁଣ୍ଡ କିଣିବ ନା କଣ? ନା ନା ହବନି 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 ହବନି। ରଦରେ ପପା ରଦରେ ବଦରେ ବଦରେ ଦେଖ କଣ ଅଛି ଅଛି ଦେଖେ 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 ଆଉ ଗୋଟେ ପାଖରେ ଦେଖ ଭାଇ 100 ଟଙ୍କା ବାହାରିଲା 100 ଟଙ୍କା ବାହାରିଲା। ମୁଁ ଭାଗ କରିବି, ରଖିଥା। ଆଉ ଗୋଟେ ଦେଖ ସେଇଟା ଦେଖ ପଇସା ଭିତରେ ଆଉ ଗୋଟେ ପକେଟ ଅଛି, ଭିତରେ ଆଉ ଗୋଟେ ପକେଟ ଅଛି, ଦେଖ ଦେଖ ଆଗରୁ ମତେ କେମିତି ଡାକୁନଥିଲ? ଆଉ ନଣନ୍ଦ ହେଇକିରି ମୁଁ କମି ଅଛି କହିଲ? ଟିକେ ସେ ହେଲ୍ପ କରିନି ତମର? ମା ଭାଇ ଆୟା ପୂର୍ବରୁ ଜଲ୍ଦି ଖୋଜି ଦେଇଥା ହେଲା, ନହେଲେ ସେ ହେଲେ ଦେଖିବ ବୋଲି ଖୋଜି ପାରିବାନି ରଖିପାରିବାନି ଆମେ। ଅନାଇ ମାସେ ଖଣ୍ଡେ ରହି ଏତିକି ଭିତରେ କେତେ ଇନକମ୍